ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତ୍ସ୍ନା, ସ୍ୱାଗତ ଜଣାଉଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ମହାପ୍ରଭୁଙ୍କ କୃପାରୁ ଭଲରେ ବି ଅଛି। ଆଉ ଆପଣମାନଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କିଛି ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ଚାଲନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ମାନେ ବଳଦେବ ଜୀଉଙ୍କ ଜନ୍ମଦିନ, ପ୍ରଭୁ ବଳିଆର ଭୁଜଙ୍କର ଜନ୍ମଦିନ। ଆଉ ଏଇ ପବିତ୍ର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ଭାଇ ଭଉଣୀର ସମ୍ପର୍କ ଅତୁଟ ରହୁ, ନିବିଡ଼ ରହୁ। ଆଉ ଚାଲନ୍ତୁ, ଆଉ ଆଜି ଭଳି ଦିନରେ ମୁଁ ରାକ୍ଷୀ ବାନ୍ଧି ପାରିବିନି ମୋ ଭାଇ ହାତରେ, ହେଲା, କାହିଁକି ନା ସେ ଟିକେ ଦୂରରେ ଅଛି ଘରର ପ୍ରୋବ୍ଲେମ୍ ପାଇଁ। ଆପଣମାନେ ଜାଣିଥିବେ, ଆମ ମଧ୍ୟବିତ୍ତ ପରିବାରରେ ଟଙ୍କା ପଇସାରେ କେମିତି ଅଭାବ ଥାଏ। ସେଇଥିପାଇଁ ସେ ଘରର ଦାୟିତ୍ୱ କଥା, ଘରର ଦାୟିତ୍ୱ ନେଇ ନିଜର କର୍ମ କରୁଛି। ଆଜି ନୁହଁ, ଆଜିକୁ ପ୍ରାୟ 6 ବର୍ଷ ହେଲାଣି ମୁଁ ତା ହାତ ରାକ୍ଷୀ ବାନ୍ଧିନି। ଆମେ ହେଉଛୁ ଭାଇ ଭଉଣୀ ତିନି ଜଣ। ଆମେ ହେଉଛୁ ଭାଇ ଭଉଣୀ ତିନି ଜଣ। ଦିନ ଥିଲା, ଏଇ ଦିନରେ ଘରଟା ପୁରା ଘୋ ଘା ହେଉଥିଲା, ହେଲା। ସିଏ କହିବ, ଆଗେ ମିଠା ଖୁଆ, ତାପରେ ରାକ୍ଷୀ ବାନ୍ଧ। ଆଉ ଆଜି ଗୋଟେ ଏମିତି ଦିନ, ସେ ଦିନ ଆଉ ଏ ଦିନ ଭିତରେ ବହୁତ ଫରକ। ଆଜି ଗୋଟେ ଏମିତି ଦିନ, ମୋ ଭାଇ ଗୋଟେ ଜାଗାରେ, ମୋ ଭଉଣୀ ଗୋଟେ ଜାଗାରେ, ମୁଁ ବି ଗୋଟେ ଜାଗାରେ। କ'ଣ କରିବା ତ, ଛାଡ଼ନ୍ତୁ। ସେ ଯେଉଁଠି ବି ଅଛି ଭଲରେ ଥାଉ, ତା ଜୀବନରେ ସେ ସକ୍ସେସ୍ ପାଉ। ସବୁ ଭଉଣୀ ଯେମିତି ଚାହାନ୍ତି ତାଙ୍କ ଭାଇମାନଙ୍କ ଉନ୍ନତି, ମୁଁ ବି ଚାହେଁ। ଆଉ ମୁଁ ବର୍ତ୍ତମାନ ଠାକୁର ଫାକୁର ପୂଜା କିଛି କରିନି କରିନି, ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଦେଖିବା। ଆସି ସାଙ୍ଗମାନେ, ବହୁତ ସୁନ୍ଦର ପାଗ ଦେଇଛି, ବହୁତ ସୁନ୍ଦର ପାଗ ହେଲା, ମାନେ ପୁରା ବୈଶାଖ ମାସ ଖରା ଭଳିଆ କରିଛି। ଚାଲନ୍ତୁ, ଆପଣଙ୍କୁ ଟିକେ ବାହାର ଆଡ଼େ ବୁଲି ଆଣିବି, ତାପରେ ମୋ କାମ ସହିତ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ଜାରି ରଖିବି, ନା କ'ଣ କହୁଛନ୍ତି? ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆକାଶ ଆଜି, କେତେ ନିର୍ମଳ ଅଛି, କେତେ ସଫା। ତା ସହିତ ପାଗଟା ଦେଖନ୍ତୁ, ଦେଖୁଛନ୍ତି ଦେଇଛି। ଆଉ ଏ ପାଗରେ ଦେଖୁଛନ୍ତି କେତେ ସୁନ୍ଦର ପାଗ ଦେଇଛି। ଆଉ ଏ ପାଗଟାରେ ଖାଲି ପଖାଳ ଖାଇବାକୁ ଇଚ୍ଛା ହେଉଛି। ପଖାଳ, କଳମ ଶାଗ ଭଜା, ଆଳୁ ଆଳୁ ପୁରା ଚୁନ ଚୁନ ହେଇ ଭଜା ହେଇଥିବ, ମୋର ଭାରି ଇଚ୍ଛା ହେଉଛି। ସେଥିପାଇଁ ବାବୁଙ୍କୁ କହିନି, ଯାଅନି ଟିକେ ଶାଗ ଫାଗ ଦିଟା ନେଇକି ଆସିବ। ସେ ଯାଇଛନ୍ତି। ଆଉ ମୁଁ ଯାଉ ଠାକୁର ପୂଜା ସାରି ଦେଇକି ରୋଷେଇବାସ ଆରମ୍ଭ କରିବି। ଆଉ କ'ଣ କହିବି ସାଙ୍ଗମାନେ, ଆଜି ସତ କଥା କହୁଛି, ମନଟା ଜମା ଭଲ ଲାଗୁନି, ହେଲା। ଆଉ ମୋର ଗୋଟେ ଭାଇ, ଆମେ ଦୁଇ ଦୁଇଟା ଭଉଣୀ, କେହି ବି ତା ହାତ ଟିକେ ରାକ୍ଷୀ ବାନ୍ଧି ପାଇଲୁ। ସବୁ ବର୍ଷ ସାନ ଝିଅ ରାକ୍ଷୀ ପଠାଏ, ମୁଁ ତା କତିକି, ଝିଅ ଝିଅ କତିକି ପଠାଇଦିଏ, ଝିଅ ତା କତିକି ପଠାଇଦିଏ। ଆଉ ଝିଅ ଯେହେତୁ ଏବେ ନୂଆ ନୂଆ ବାହା ହେଇଛି, ଆଉ ପଠାଇ ପାଇଲୁନୁ, ଭଲ ଲାଗୁନି। ଛାଡ଼। ଆଉ ଗୋଟେ କଥା, ଭାଇ ଭଉଣୀଙ୍କ ପାଇଁ କ'ଣ ଆଜି ଗୋଟିଏ ଦିନ ରାକ୍ଷୀ ପୂର୍ଣ୍ଣମୀ କି? ସବୁଦିନ ରାକ୍ଷୀ। କହିବାକୁ ଗଲେ ଆମେ ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ, ତାକୁ ବୁଝି ହୁଏ ନା କି ତାକୁ ବର୍ଣ୍ଣନା କରି ହୁଏ ନା କି ତା ଫିଲିଙ୍ଗସ୍ କାହାକୁ କହି ହୁଏ ନା। ଆଉ ଆଉ କ'ଣ କହିବି, ବୁଝିପାରୁଥିବେ ଆପଣମାନେ ମୋ ମନର ଅବସ୍ଥା। ମୁଁ ସେମାନଙ୍କ ଭିତରୁ ବଡ଼, ସେଥିପାଇଁ ସବୁବେଳେ ମୋ ଇମୋସନାଲଟାକୁ ମୁଁ ଟିକେ ମୋ ନିଜ ଭିତରେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରେ। ଆଉ ଚାଲନ୍ତୁ। ଆଉ ଏମିତି ଏ ଦୁଇ ଭାଇଙ୍କର ଯେଉଁ ବି ଭଉଣୀମାନେ ଅଛନ୍ତି, ମାନେ ମୋ ଶାଶୁ ଶ୍ୱଶୁରଙ୍କର ଯେଉଁ ଝିଅମାନେ ଅଛନ୍ତି, ମାନେ ରାକ୍ଷୀ ଫାଖି ପଠେଇ ଦେଇଛନ୍ତି। ସେ ଦୁଇ ଭାଇ ତାଙ୍କର ଗାଧେଇ ପାଧେଇ ଭିଡ଼ି ଦେବେ। ମୋ ପୁଅ ତ, ତା ଦିଦି ଆସିବ, ମାନେ ମୋ ଦେଢ଼ଶୁରଙ୍କ ଝିଅ ଆସିବ, ସିଏ ବାନ୍ଧିଦେବ। ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖ ସେୟାର କରିବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏ ତାୱାଟା ବସେଇଛି, ଚକୁଳି ଖଣ୍ଡେ କରି ଖାଇବି। ଆଉ ଏପଟରେ ସବୁ ମସଲା ସବୁ ବନେଇ ଦେଇଛି, ଆଜି କୋବି ଆଳୁ ତରକାରୀ କରିବି। ଏପଟରେ ସେ ଡାକିଲାଣି, ଦେଖୁଛନ୍ତି। ଏପଟେ ସବୁ ମସଲା ଫସଲା ସବୁ ବନେଇ ଦେଇଛି। ଆଉ ଏପଟରେ ତାୱାଟା ବସେଇଛି, ଚକୁଳି ଖଣ୍ଡେ କରି ଆଗେ ଖାଇବି। ଖାଇସାରିଲା ପରେ ରୋଷେଇବାସ କରିବି। ସେପଟରେ ଡାଲି ସିଝିକି ଭାତ ବି ବସେଇ ଦେଇଛି। ଚାଲନ୍ତୁ ଦେଖାଉଛି। ଏପଟରେ ହେଇ ଡାଲି ସିଝିଗଲା, ଆଞ୍ଚ ଯେହେତୁ ଉଠିଗଲା ଶୀଘ୍ର ଡାଲି ସିଝିଗଲା, ପାଣିଟା ବି ଫୁଟି ଆଇଲାଣି, ଅଳ୍ପ ସମୟ ଲାଗିବ। ଆଉ ତା ଭିତରେ ଟିକେ ଚକୁଳି କରି ଖାଇଦେବି। ପୁଅ ତାର ଯାଇଛି ତା ବଡ଼ ଦିଦି କତିକି ରାକ୍ଷୀ ଭିଡ଼ିବାକୁ, ଗାଧେଇ ପାଧେଇ ଯାଇଛି, ଖାଇ ଦେଇକି ଯାଇଛି, ଛୋଟ ଛୁଆ। ଆଉ ଆଜି ଯେହେତୁ ଗୁରୁବାର, ବାବୁ ପ୍ଲାଣ୍ଟ ଯିବେନି, ତାଙ୍କର ଆଜି ଅଫ୍ ଅଛି, କିନ୍ତୁ ଷ୍ଟାଣ୍ଡ ଯେହେତୁ ହାଟ ପଳେଇଛନ୍ତି। ସାନ ପୁଅ ତାଙ୍କର ଦୋକାନ ପଳେଇଲେ, ସେ ଦୁଇ ଭାଇ ଆସିକି ଗାଧେଇ ପାଧେଇ ରାକ୍ଷୀ ଭିଡ଼ିଲା ବେଳକୁ ସେ ବୋଧେ 3ଟା ଖଣ୍ଡ ହେଇଯିବ। ଆଉ ପ୍ରାୟତଃ ସମସ୍ତେ କହୁଛନ୍ତି, କିଏ କହୁଛନ୍ତି ଆଜି ରାକ୍ଷୀ, କାଲି, କିଏ କହୁଛନ୍ତି କାଲି ରାକ୍ଷୀ। ସତ କଥା ହେଲା କେଉଁଦିନ ରାକ୍ଷୀ ମୁଁ ଜାଣେ, କିନ୍ତୁ ମୁଁ ଯେତିକି ଜାଣିଛି ମାନେ ପୂର୍ଣ୍ଣମୀଟା ଆଜି ଅଛି ସମ୍ପୂର୍ଣ୍ଣ, କାଲି କାଳେ ସକାଳ 9ଟା କି 9:30 ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆଜି ମୁଁ ପୂର୍ଣ୍ଣମୀ ଧରିଛି। ଆଉ ପ୍ରାୟ ବି ମୋତେ କହିଲେ ଆଜି ପୂର୍ଣ୍ଣମୀ ନୁହନ୍ତି, କିନ୍ତୁ ସମସ୍ତେ ରାକ୍ଷୀ ବି ଭିଡ଼ୁଛନ୍ତି ପ୍ରାୟ, କିଏ ମାନୁଛନ୍ତି, କିଏ ପ୍ରାୟ ମାନୁନାହାନ୍ତି, କିନ୍ତୁ ଆଜି ମୁଁ ଭାବୁଛି ପୂର୍ଣ୍ଣମୀ। ଆଉ ଚାଲନ୍ତୁ, ଚକୁଳି ଫକୁଳି କରିଦିଏ, ଖାଇବା, ତାପରେ ଯାଇକି ରୋଷେଇବାସ ଯାହା କରିବି। ଆଉ ସିଏ ତାର ସକାଳୁ ଆସିଥିଲା, ତାକୁ ଦେଲି ପରିବାପତ୍ର ଯାହା ବି ଥିଲା, ଖାଇକି ଗଲା। ତା ମନ ବୁଝିନି ନା କ'ଣ, ପୁଣି ପଳେଇ ଆସିଛି, ମେ ମେ ଚିଲଉଛି। ତାକୁ ଯାଉଛି କ'ଣ ତାର ଦିଏ, ସିଏ ତାର ଖାଇ ଦେଇ ସାରିଲା ପରେ ମୁଁ ମୁଠେ ଖାଇବି। ଆଉ ଖାଇ ବାବୁ ତାଙ୍କର ପଖାଳ ଖାଇ ପଳେଇଲେ, ପୁଅ ତାଙ୍କର ବିସ୍କୁଟ ଫିସ୍କୁଟ ଖାଇଗଲେ ପୁଅ ସାନ। ଆଉ ମୋ ଧନ ବି ସେ ତାର ଯାହା ଭଲ ମନ୍ଦ ଜଳଖିଆ ପତ୍ର ବାପା ସାନ ଗୁଣ୍ଡେ ସାନ ସାନ ଗୁଣ୍ଡେ ଖାଇ ଖାଇ ଗଲା। ଆଉ ମୁଁ ବର୍ତ୍ତମାନ ନ ଖାଇଲେ କାମ କରିପାରିବିନି। ମାନେ ମୋର ଗୋଟେ ଏମିତି ପ୍ରକୃତି, ମାନେ ସକାଳେ ଯାହା ବି ହଉ ମୁଁ କିଛି ନା କିଛି ଖାଇବି, ନ ଖାଇଲେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ। ଆଜି ନୁହେଁ, ଅଭ୍ୟାସଟା ମୋର ରହିଛି ପ୍ରଥମରୁ। ଆଉ କ'ଣ କରିବା, ଚାଲନ୍ତୁ। ଚକୁଳି ସାଙ୍ଗମାନେ ପକେଇ ଦେଇଛି, ଆଉ ଖଣ୍ଡେ ଖଣ୍ଡରୁ ହେବ, ମାନେ କଲେ 3-4 ଖଣ୍ଡ ହେବ, କିନ୍ତୁ କିଏ ଏତେ କରୁଛି? ସେ ମୋଟା ମୋଟା କରିକି 2 ଖଣ୍ଡ ଖାଇଦେମି, ସଇଲା। ଆଉ ଖାଇସାରିଲା ପରେ ଯାହା ହେବ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ଓଡ଼ିଆ ଘରେ ପର୍ବପର୍ବାଣୀ ହେଲେ ପିଠା ନହେଲେ ମିଠା ଏଇଟା ମାନେ କମ୍ପଲସରି ହୁଏ, କିନ୍ତୁ ଆମ ଘରେ ଯେମିତି ସେମିତି କିଛି ନାହିଁ। ରାକ୍ଷୀ ପୂର୍ଣ୍ଣମୀ ସେମିତି କିଛି ସେଲିବ୍ରେଟ୍ ନାହିଁ, ସେଥିପାଇଁ ମୁଁ ସେମିତି କିଛି କରିନି, ଭଲ ଲାଗୁନି। ସକାଳୁ ଆମର ଯେତେବେଳେ ଭାଇ ଭଉଣୀ 3 ଜଣ ଏକାଠି ଥିବୁ, ସକାଳୁ ରାକ୍ଷୀ ଭିଡ଼ି ସାରିଲା ପରେ ମୁଁ ବୋଉ ତାର ପତଳା ପତଳା ଚକୁଳି ପିଠା କରିଦେଇଥିବ, ଚକୁଳି ସରୁ ସରୁ ଚକୁଳି ସାଙ୍ଗରେ ଆଳୁ ଭଜା ତା ସହିତ ଖାଇବା ମୋତେ ଭାରି ପସନ୍ଦ, ନହେଲେ ଘୁଗୁନି ଟିକେ ହେଇଯିବ। କ'ଣ କରିବା, ସବୁବେଳେ ତ ସେଇ ସମୟ ରହିନଥାଏ, ସମୟ ସହିତ ଆମକୁ ବି ପରିବର୍ତ୍ତନ ହେବାକୁ ପଡ଼େ, ଗୋଟେ ସ୍ଥାନରୁ ଅଲଗା ସ୍ଥାନକୁ, ଝିଅ ଜନ୍ମ ତ ପର ଘରକୁ, ଆଉ ବାପ ଘରେ କ'ଣ ସବୁବେଳେ ସ୍ଥାୟୀ ହେଇ ହେବ? ଆଉ ଆଉ କ'ଣ କହିବି, ଦେଖା ଯାହା ହେବ ହେବ। ଆଉ ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ଆଉ ତା ଭିତରେ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାହିଁକିନା ଆମ ଛୁଆ, ଆମ ସେପଟ ଘରୁ ଛୁଆ ସବୁ ଆସିଥିଲେ, ପୁଅକୁ ରାକ୍ଷୀ ବାନ୍ଧିଲେ, ଆଉ ମୋ ଭିଡ଼ିଓ ବନେଇ ପାରିଲିନି। ସମସ୍ତେ ଥିଲେ, ଆଉ କ୍ୟାମେରା କ'ଣ ଧରିଥାନ୍ତି, ତାଙ୍କୁ ତ ଆସିଲେ ତାଙ୍କୁ କଥା ବୁଝିବା ପାଇଁ ପଡ଼ିଲା। ଆଉ ତାପରେ ରୋଷେଇବାସ ସମସ୍ତେ, ସମସ୍ତେ କ'ଣ, ବାବୁ ତ ଷ୍ଟାଣ୍ଡ ଯାଇଛନ୍ତି, ସେ ତ ସେଠି ରହିବେ, ଖାଇବେ, ଆସିବେନି। ପୁଅ ଖାଇ ଦେଇଛି, ଆଉ ପୁଅକୁ ମାନେ ମୋ ଧନକୁ ଖୁଆଇ ଶୁଆଇ ଦେଇଛି ହେଲା। ଆଉ ବର୍ତ୍ତମାନ ମୁଁ ଖାଇବି, ବଢ଼ାବଢ଼ି କରିଛି। ଆଉ ଏବେ ଏଠି ଆଜି କୋବି ଆଳୁ ତରକାରୀ କରିଥିଲି, ଆଉ ତା ସହିତ ଡାଲି। ଯାଉଛି ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି, ନା କ'ଣ କହୁଛନ୍ତି? ବର୍ତ୍ତମାନ ସମୟ 2:30ଟା ହେଲାଣି ହେଲା, ଖାଇସାରେ। ତ ସାଙ୍ଗମାନେ, ଖିଆପିଆ କାମଧନ୍ଦା ସବୁ ସଇଲା ହେଲା। ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣମୀ, ଏତେ ବଡ଼ ଦିନ, ଏତେ ବଡ଼ ପର୍ବ, ପୁରା ଫିକା ପଳେଇଲା। ଆଉ ଫିକା ବି ହେବନି କେମିତି? ଭାଇ ତ ରହିଲା ସେଠି, ଭଉଣୀ ରହିଲା ସେଠି, କି ରାକ୍ଷୀ ପୂର୍ଣ୍ଣମୀ? ଆମ ମାନେ ଆମ ଜୀବନରେ, ଆମ ପ୍ରତ୍ୟେକ ହାଉସ୍ ୱାଇଫ୍ଙ୍କ ଜୀବନରେ କିଛି ନଥାଏ ପର୍ବପର୍ବାଣୀ ହେଲା। ଯେକୌଣସି ପର୍ବ ଆସୁ, ତୁମେ ରୋଷେଇ ଘରକୁ ଯିବ, ସମସ୍ତଙ୍କ ପାଇଁ ସବୁ କିଛି କରିବା ପାଇଁ ପଡ଼ିବ। ଖାସ୍ କରି ହାଉସ୍ ୱାଇଫ୍ ନୁହଁ, ସବୁ ଘରର ମହିଳାମାନଙ୍କ ପାଇଁ, ସବୁ ଘରର ସ୍ତ୍ରୀ ଲୋକ, ସ୍ତ୍ରୀ ମାନେ ସବୁ ମୋ ଘରର ଗୃହିଣୀମାନଙ୍କ ପାଇଁ କିଛି ପର୍ବପର୍ବାଣି ନଥାଏ। ଦେଖାଯାଉ କେଉଁଦିନ ପୁଣି ମୁଁ ରାକ୍ଷୀ ପୂର୍ଣ୍ଣମୀ ପାଳନ କରିବି। ପାଖରେ ଭାଇ ଥିବ, ମୋ ସାନ ଭଉଣୀ ଥିବ, ଆମ ଭାଇ ଭଉଣୀ ଏକାଠି ହେବୁ। ଆଜି ଭିଡ଼ିଓ ବନେଇବାକୁ ମୋର ବିଲକୁଲ ବି ଇଚ୍ଛା ନଥିଲା, ଏତେ ବଡ଼ ଦିନ କ'ଣ କରିବା କି। ଘରକୁ ବି ନଣନ୍ଦମାନେ ସବୁ ରାକ୍ଷୀ ପଠାଇ ଦେଇଛନ୍ତି, ସେମାନେ ବି କେହି ଆସିଲେନି। ମାନେ ମୁଁ ଯେମିତି ଶ୍ୱଶୁର ଘର ବୋହୂ, ସେମାନେ ବି ଶ୍ୱଶୁର ଘର ବୋହୂ। ମୋତେ ଯେଉଁ ଜିନିଷ ସବୁ ଫେସ୍ କରିବା ପାଇଁ ପଡ଼ୁଛି, ତାଙ୍କୁ ବି ଫେସ୍ କରିବା ପାଇଁ ପଡ଼ିବ। ଆଉ କ'ଣ କରିବା, ଛାଡ଼ନ୍ତୁ। ମୁଁ ଚାଲିଲି, ସବୁଦିନ ପରି ଯେମିତି ଘରର କାମ ଚାଲେ କରିବି। ଆଉ ଆଜିର ଦିନଟି କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ତ ମୁଁ ସବୁ ଜଣେଇଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।